ସକାଳୁ ସକାଳୁ ଉଠି ପଡ଼ିଲେ। ସକାଳୁ ସକାଳୁ ଉଠି ପଡ଼ି ଆଜି ଥିଲା ବୁଧବାର। ବୁଧବାରରେ କ'ଣ କରିବା ମେସ୍ରେ, ତେଣୁ ମାଛ ତରକାରୀ ଗୋଟେ କରିବା ବୋଲି ଭାବିଲେ। ତାପରେ ମେସ୍ ପିଲା ମାର୍କେଟକୁ ଗଲେ। ମାର୍କେଟରୁ ମାଛ ଆଣିଲେ। ମାଛ ଆଣି ତାକୁ ମାଉସୀ କେଳିଲେ। କେଳି ସାରି ମାଉସୀ ଛାଣିବାକୁ ଲାଗିଲେ। ଦେଖନ୍ତୁ ଛଣାଛଣି କାମ ଚାଲିଛି। ମାଉସୀ ଖାଲି ଟିକେ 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 ମାଛକୁ ଛଣାଛଣି ତେଲରେ ପକାଉଛନ୍ତି। ତାର ମାଛ ଛଣା ସରିବା ପରେ ମାଛ ଝୋଳ କରାଯିବ। ତାପରେ ତାକୁ ସବୁ ମସଲା ପିଆଜ ବିଲାତି ଅଦା ରସୁଣ ମାଉସୀ ପ୍ରସ୍ତୁତ କଲେ। ତାପରେ ଅଦା ରସୁଣ ପିଆଜକୁ କଢ଼ାରେ ନାଡ଼ିଲେ। ଦେଖନ୍ତୁ ମସଲା କଷା ଷ୍ଟାର୍ଟ ହେଇଗଲା। ତାପରେ ପାଣି ଢାଳି ତାକୁ ଝୋଳ ଫୁଟୁ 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 ହେଉଛି ଦେଖିପାରୁଥିବେ। ତାପରେ ରେଡ଼ି ହେଇଗଲା ମିଲ୍। ତାପରେ ମାଛଟାକୁ ଝୋଳରେ ପକାଗଲା। ଝୋଳରେ ପକାଇ ସାରିଲା ପରେ ମିଲ୍ ରେଡ଼ି ହେଇଗଲା। ମିଲ୍ ରେଡ଼ି ହେଇଗଲା ପରେ ଆମେ ବଢ଼ା ଦେଗଲା। ବଢ଼ା ପରେ ଆମେ ବଢ଼ା ସରିଲା ପରେ ଆମର ମେସ୍ର ସମସ୍ତ ପିଲା ନିଜ ନିଜ ରୁମ୍କୁ ମିଲ୍ ନେଇଗଲେ। ତାପରେ ଖାଇବା ଷ୍ଟାର୍ଟ କଲୁ। ଖାଇବାଟି ମାଛ ଝୋଳଟି ବହୁତ ଟେଷ୍ଟି ହେଇଥିଲା। ଏଇଭଳି ଭିଡ଼ିଓ ଦେଖିବା ପାଇଁ ପ୍ଲିଜ୍ ଲାଇକ୍ ସେୟାର ସବସ୍କ୍ରାଇବ୍ କରିଦିଅନ୍ତୁ।